ବନ୍ଧୁଗଣ ଆଜିକାଲି ସରକାରୀ ଯୋଜନା ହେଉ କିମ୍ବା ନିଜର କଷ୍ଟ ଅର୍ଜିତ ଟଙ୍କା ସେସବୁ ପାଇଁ ବ୍ୟାଙ୍କ ଆକାଉଣ୍ଟ ଏକ ନିହାତି ଆବଶ୍ୟକ। କିନ୍ତୁ ବଡ଼ ବଡ଼ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ କିମ୍ବା ଲାଇନ୍ ଏବଂ କାଗଜପତ୍ର ଭିଡ଼ ଦେଖି ଅନେକ ଲୋକ ହଇରାଣ ହେଉଛନ୍ତି। ବିଶେଷ କରି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ଲାଭ ପାଇବା ପାଇଁ ସଠିକ୍ ବ୍ୟାଙ୍କ ଆକାଉଣ୍ଟ ରହିବା ଜରୁରୀ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କିପରି ଆପଣ ମାତ୍ର କିଛି ମିନିଟରେ ଆକାଉଣ୍ଟ ଖୋଲିବେ ଏବଂ ନିଜ ମଧ୍ୟ ବ୍ୟବସାୟୀ ସେବା ଦେଇ ରୋଜଗାର କରିପାରିବେ। ଆପଣ ଜାଣିବେ ଓଡ଼ିଶା ସରକାର ସୁଭଦ୍ରା ଯୋଜନା କିମ୍ବା କେନ୍ଦ୍ର ସରକାର PM କିଷାନ ଟଙ୍କା ଏବେ ମାଧ୍ୟମରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ଯଦି ଆପଣ ଆକାଉଣ୍ଟ ଆଧାର ସହିତ ଲିଙ୍କ ନାହିଁ କିମ୍ବା ଆକାଉଣ୍ଟ ସକ୍ରିୟ ନାହିଁ ତେବେ ଆପଣ ଏହି ସୁବିଧା ବଞ୍ଚିତ ହୋଇପାରିଛନ୍ତି। ଏହି ସମସ୍ୟା ସମାଧାନ ହେଉଛି NHDL ପେମେଣ୍ଟ ବ୍ୟାଙ୍କ ଏବଂ ୟେସ୍ ବ୍ୟାଙ୍କ ପେମେଣ୍ଟ ବ୍ୟାଙ୍କ ଜିରୋ ବ୍ୟାଲେନ୍ସ ଆକାଉଣ୍ଟ। ମାତ୍ର 5 ମିନିଟରେ ଆଧାର କାର୍ଡ ଓ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଆକାଉଣ୍ଟ ଖୋଲାଯାଇପାରିବ। ଏହା ଏକ ଜିରୋ ବ୍ୟାଲେନ୍ସ ଆକାଉଣ୍ଟ, ତେଣୁ ମାସିକ ଟଙ୍କା ରଖିବା ଚିନ୍ତା ନାହିଁ। ଆପଣ ତୁରନ୍ତ ଫୋନ୍ ପେ କିମ୍ବା ଗୁଗଲ ପେ ବ୍ୟବହାର କରିପାରିବେ। ସବୁ ପ୍ରକାର ସରକାରୀ ସବସିଡି ଓ ସମସ୍ୟା ଏହି ଆକାଉଣ୍ଟରୁ ସହଜରେ ଗ୍ରହଣ କରିପାରିବେ। ପାନ୍ କାର୍ଡ ସେବା ଆଦି ପ୍ରଦାନ କରିପାରିବେ। ଟ୍ରାଞ୍ଜାକ୍ସନରେ ଉଚ୍ଚ କମିଶନ ପାଇବେ। ସବୁଠାରୁ ବଡ଼ କଥା ହେଉଛି ଏହା ସର୍ଭିସ ବହୁତ ଫାଷ୍ଟ ଏବଂ କଷ୍ଟମର ସପୋର୍ଟ ବହୁତ ଭଲ। ତେଣୁ ବନ୍ଧୁଗଣ ଆଜି ହିଁ ଆପଣ ନିଜ ପାଇଁ ଏକ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି କିମ୍ବା ଏକ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଡେରି କରନ୍ତୁ ନାହିଁ। ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଏବଂ କମିଶନ ଲିଷ୍ଟ ଦେଖନ୍ତୁ। ଆଜି ହିଁ ସମାଧାନ ବେବ୍ ସଲ୍ୟୁସନ୍ ସହିତ ଯୋଡ଼ନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।